ବାଲି ମାଫିଆଙ୍କ ଆକ୍ରମଣରେ ହୋମଗାର୍ଡ ଗୁରୁତର ଆହତ। ଦିନକୁ ଦିନ ବାଲି ଚୋରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କ କବଳରୁ ତ୍ରାହି ପାଉନି ପୋଲିସ। କେତେବେଳେ ଆକ୍ରମଣ କରୁଛନ୍ତି ତ ପୁଣି କେତେବେଳେ ଗାଡ଼ି ଚପାଇ ଜୀବନରୁ ମାରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ସେହିଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ରାଜନୈତିକ ଦଳର ନେତାଙ୍କ ଛତ୍ରଛାୟାରେ ରହି ମାଫିଆ ଗୋଷ୍ଠୀ ନିଜ ନିଜର କଳା ସାମ୍ରାଜ୍ୟ ଚଳାଉଥିବା ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ବେଆଇନ ମାଟି, ମୋରମ, ବାଲି ଚାଲାଣ ହେଉଥିଲେ ମଧ୍ୟ ଏହାକୁ ରୋକ ଲଗାଇବାରେ ଖଣି ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ଉପରେ ରୋକ ଲଗାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ତେବେ ମାଫିଆମାନେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଅଧୀନ ଶିଖରପୁରରୁ ତିନୋଟି ଟ୍ରାକ୍ଟର ଯୋଗେ ବେଆଇନ ଭାବେ ବାଲି ଚାଲାଣ ହୋଇ ରାସଗୋବିନ୍ଦପୁର ଥାନା ଅଞ୍ଚଳକୁ ଆସୁଥିଲା। ତେବେ ଉକ୍ତ ସମୟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ହରିପୁର ନିକଟରେ ଉପରୋକ୍ତ ତିନୋଟି ଟ୍ରାକ୍ଟରକୁ ଅଟକାଇ ପ୍ରତି ଟ୍ରାକ୍ଟରରେ ଜଣେ ଜଣେ ହୋମଗାର୍ଡଙ୍କ ଉପସ୍ଥିତିରେ ଟ୍ରାକ୍ଟରଗୁଡ଼ିକୁ ଥାନାକୁ ଆଣିବା ସମୟରେ କାକବନ୍ଧ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ହୋମଗାର୍ଡମାନଙ୍କୁ ଆକ୍ରମଣ କରିଥିଲେ। ଗୋଟିଏ ଟ୍ରାକ୍ଟର ଚଳନ୍ତା ଅବସ୍ଥାରେ ଡାଲା ଟେକି ରାସ୍ତାରେ ବାଲି ଢାଳି ପକାଇ ଡ୍ରାଇଭର ଟ୍ରାକ୍ଟରକୁ ଓଲଟାଇ ଦେଇ ଉପସ୍ଥିତ ହୋମଗାର୍ଡ ପ୍ରଶାନ୍ତ ପାତ୍ରଙ୍କୁ ମାରିଦେବାର ଧମକ ଦେଇଥିଲା। ଫଳରେ ହୋମଗାର୍ଡ ପ୍ରଶାନ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି ଏହାର ସୁଯୋଗ ନେଇ ଅନ୍ୟ ଏକ ଟ୍ରାକ୍ଟର ଘଟଣାସ୍ଥଳରୁ ପଳାଇ ମଝି ରାସ୍ତାରେ ବାଲିକୁ ଅନଲୋଡ୍ କରି ହୋମଗାର୍ଡ ଲାଡେନ ବେସ୍ରାଙ୍କୁ ଛାଡ଼ି ଦେଇଥିଲା। ତେବେ ଆଉ ଏକ ଟ୍ରାକ୍ଟରକୁ ଥାନା ଡ୍ରାଇଭର ସୁମନ୍ତ ବେହେରା ଏବଂ ହୋମଗାର୍ଡ ଥାନାକୁ ଆଣିଥିବାର ଜଣାପଡ଼ିଛି। ତେବେ ଚୋରା ମାଫିଆଙ୍କ ଏମିତି ଦୌରାତ୍ମ୍ୟକୁ ରୋକ ଲଗାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳରେ ଦାବି ହେଉଛି। ଅପରପକ୍ଷରେ ଆବଶ୍ୟକ ପୋଲିସ କର୍ମଚାରୀ ଅଭାବ ଥିବାବେଳେ ବାଲି ଚୋର ସଂଖ୍ୟା ଅଧିକ ଥିବାରୁ ଏମିତି ଘଟଣା ଘଟୁଛି। ତେଣୁ ପୋଲିସ କର୍ମଚାରୀ ସଂଖ୍ୟା ବଢ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଏନେଇ କ'ଣ କହୁଛନ୍ତି ହୋମଗାର୍ଡ ମାନେ, ଆସନ୍ତୁ ଶୁଣିବା। ଆପଣଙ୍କ ନାମ? ମୋ ନାଁ ପ୍ରଶାନ୍ତ ପାତ୍ର। କ'ଣ ଅଛନ୍ତି? ମୋ ରାସଗୋବିନ୍ଦପୁର ଥାନାରେ ହୋମଗାର୍ଡ଼ ଅଛି। କ'ଣ ହେଇଥିଲା ରାତିର ଘଟଣା? ରାତିର ଘଟଣା, ଆମ ଫାଣ୍ଡି ସାର ଗାଡ଼ି ଦୁଇଟା ଧରିଥିଲେ, ତିନିଟା। ମୁଁ ଗୋଟେ ଗାଡ଼ିରେ ବସିଥିଲି ଆଉ ଆଗେଇକି ସେ ଜୋରରେ ଚଲେଇଲା। ଥାନା ଗାଡ଼ି ଯେତେବେଳେ ପାରେଇଗଲା, ସେ ଗାଡ଼ିଟାକୁ ମୋଡ଼ିକି ପଳେଇ ଯାଉଥିଲା ଆଜ୍ଞା। ପଳେଇ ଯାଉକି ଗାଡ଼ି ଜୋରରେ ଚଲେଇକି ସେ ସ୍ପିଡ଼ ବଢ଼େଇ ଦେଇକି ଆଜ୍ଞା, ସେ ବାଁକୁ ମାନେ ଡାହାଣକୁ ମୋଡ଼ି ଦେଇକି ଛାଡ଼ି ଦେଇ ଗାଡ଼ିଟା ଛାଡ଼ିଦେଲା ଆଜ୍ଞା। ସେ ଗାଡ଼ିଟା ଯାଇ ପଡ଼ିଗଲା ଆଜ୍ଞା ସାଇଡ଼ରେ। ହଁ, କ'ଣ କହିଲେ, ମରିଯା? ହଁ, ସେ କହିଲା ଆଜ୍ଞା ମରିଯା। ଏଇଭଳିଆ ସାହସ କରୁଛୁ କେତେ? ଆପଣ ଏବେ କେମିତି ଅବସ୍ଥା ଅଛି? ଆପଣ ଗୋଡ଼ ଏକ୍ସରେ କଲେଣି? ଗୋଡ଼ ଏକ୍ସରେ ହେଇନି ଯେ। ଦିନ ବେଳେ হবে? ଦିନ ବେଳେ ହବ ଆଜ୍ଞା। ଆଉ ସେମାନେ କେତେ କଷ୍ଟ ହେଉଛି ବର୍ତ୍ତମାନ? ପେନ୍? ପେନ୍ ହେଉଛି ଆଜ୍ଞା। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆଜ୍ଞା, କାହିଁ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା। ଆପଣଙ୍କ ନାମ ପରିଚୟ? ହୋମଗାର୍ଡ଼ ସୁମନ୍ତ କୁମାର ବେହେରା। କ'ଣ ହେଇଛି ଘଟଣା ଯୋଉ? ଘଟଣା ହେଉଛି, କାଲି ରାତିରେ ଆମର ଏଏସ୍ଆଇ ସାର୍ଙ୍କ ସାଙ୍ଗରେ ଆଉ ଆମେ ଷ୍ଟାଫ୍ ସମସ୍ତେ ମିଶିକି ପେଟ୍ରୋଲିଂରେ ଯାଉଥିଲୁ। ଏରିଆ ପେଟ୍ରୋଲିଂ କଲାବେଳକୁ ସାମ୍ନାପଟୁ, ହରିପୁର ପାଖରେ ସାମ୍ନାପଟୁ ତିନିଟା ଟ୍ରାକ୍ଟର ବାଲି ଲୋଡ଼ ହେଇକି ଆସୁଥିଲା। ଆଉ ଆମକୁ ଦେଖି ସବୁ ଡ୍ରାଇଭର ମାନେ ଗାଡ଼ି ଛାଡ଼ି ପଳେଇଲେ। ତାପରେ ଆମେ ପୁଣି ଡ୍ରାଇଭରଙ୍କୁ ଧରିକି ଆଣିଲୁ। ଆଣିଲା ବେଳକୁ କାକବନ୍ଦ ପାଖାପାଖିରେ କିଛି ଦୁର୍ବୃତ୍ତ ଆସିକି ଆମକୁ ମରଣାସ୍ତ୍ର ଆକ୍ରମଣ କଲେ। ତଥାପି ଆମେ ତାଙ୍କ ସହିତ ଲଢ଼ିକି ତିନିଟା ଗାଡ଼ିକୁ ଆମେ ଆଣୁଥିଲୁ ଥାନା ପର୍ଯ୍ୟନ୍ତ। ତିନିଟା ପ୍ରତ୍ୟେକ ଗାଡ଼ି କ'ଣ ହୋମଗାର୍ଡ଼ ଥିଲେ? ଆଜ୍ଞା, ଆମର ପ୍ରତ୍ୟେକ ହୋମଗାର୍ଡ଼ ଜଣେ ଜଣେ ଗାଡ଼ିରେ ଥିଲେ। ଆସୁଥିଲା ସମୟରେ ମଝି ଗାଡ଼ିଟା ସଡନଲି ଟର୍ନ ବ୍ୟାକ୍ କଲା। ଟର୍ନ ବ୍ୟାକ୍ କରିକି ଆମର ଜଣେ ଷ୍ଟାଫ୍ ବସିଥିଲେ, ତାଙ୍କୁ ସେ ବାଲି ଅନଲୋଡ଼ କରିକି ଟ୍ରଲିଟା ବାଲି ଅନଲୋଡ଼ କରିଦେଲା। କଲା ପରେ ଗାଡ଼ିଟାକୁ ସେ ପଲଟେଇକି ସେ ନିଜେ ଡେଇଁ ପଡ଼ିଲା ଏବଂ ଆମର ଯେଉଁ ହୋମଗାର୍ଡ଼ ଭାଇ ଜଣେ ବସିଥିଲେ, ତାକୁ ଅସଭ୍ୟ ଭାଷାରେ କହିକି ଗଲା, ମରିଯା କହିକି ସେ ପଳେଇ ଚାଲିଗଲା। ଆଉ ଦୁଇଟା, ଆଉ ଗୋଟେ ଗାଡ଼ି ପୁଣି ସେମିତି ବ୍ୟାକ୍ କରି ପଳେଇଲା। ଆଉ ଗୋଟେ ଗାଡ଼ିକି ବହୁତ କଷ୍ଟରେ ତାକୁ ଆମେ ଥାନାକୁ ଆଣି ପହଞ୍ଚେଇଲୁ। ପୁଣି ସାର୍ଙ୍କ ସହିତ ସ୍ପଟ୍ରେ ଅଛୁ ଏବେ। ଆଉ କେତେ ଭୟଭୀତ? ଭୟଭୀତ ଆଉ ନୁହେଁ। ଆମେ ଯେହେତୁ ଡ୍ୟୁଟି ପାଇଁ ଅଛୁ, ସେଥିପାଇଁ ଭୟଭୀତ ନୁହେଁ, କିନ୍ତୁ ଆଉ ଟିକେ ଷ୍ଟାଫ୍ ହେଲେ ଭଲ ହୁଅନ୍ତା। ଆଉ ଏବଂ ଯୋଉ ଆଉ ଜଣେ ଯୋଉ ହୋମଗାର୍ଡ଼ ଯିଏ ଅଛନ୍ତି? ଆଜ୍ଞା, ସିଏ ବର୍ତ୍ତମାନ ଆହତ ଅଛନ୍ତି। ତାଙ୍କୁ ସାର୍ ନେଇକି ମେଡ଼ିକାଲରେ ଦେଖେଇଛନ୍ତି ଆଉ ଫାଷ୍ଟ ଏଡ୍ କରାହେଇଛି। ତାପରେ ଆଜି ସାର୍ କହିଛନ୍ତି, ମେଡ଼ିକାଲ ଅଫିସର ଏକ୍ସରେ ଫେକ୍ସରେ କ'ଣ କରିବା ପାଇଁ କହିଛନ୍ତି, ମେଡ଼ିସିନ କାଲି ଦେଇଛନ୍ତି। ଆଜ୍ଞା ସାର୍। ଗୋଡ଼ ଭାଙ୍ଗି? ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛି ବୋଲି ତ ସାର୍ କହୁଥିଲେ। ପରିଚୟ? ମୋ ନାଁ ଅର୍ଦ୍ଧେନ୍ଦୁ ଶେଖର ବେହେରା। ନଳଗଜା ଗ୍ରାମ ପଞ୍ଚାୟତରୁ ମୁଁ ବାସିନ୍ଦା। କ'ଣ ହେଇଛି ଘଟଣା? ଯିଏ ଦେଖୁଛନ୍ତି, କ'ଣ ଘଟଣା, କ'ଣ କହିବେ? ଶୁଣନ୍ତୁ, ସ୍ଥାନୀୟ ହୋମଗାର୍ଡ଼ ଜଣକ ଆମ ଗାଁ ପାଖ ଚାକିରି କରୁଛନ୍ତି। ଶୁଣାଶୁଣି ବାଲି ମାଫିଆ ମାନେ ତାଙ୍କୁ ଗାଡ଼ିରେ ଚପେଇ ଦେଇଛନ୍ତି। ତାପରେ ଆମେ ଆସିଲେ, ଦେଖିଲେ ଯେ ତାଙ୍କର ଏଇଭଳିଆ ପରିସ୍ଥିତି। ଆଉ ବାଲି ମାଫିଆ ମାନେ ଆମର ରାଜଗୋବିନ୍ଦପୁର ବ୍ଲକ, ଏହା ହେଉଛି ଆମର ସୁବର୍ଣ୍ଣରେଖା ନଈରୁ ବାଲି ଆଣିକରି ସପ୍ଲାଇ କରୁଛନ୍ତି। ଆଉ ମାଫିଆମାନଙ୍କ ପ୍ରାଦୁର୍ଭାବ, ଯାହାଫଳରେ ପୁଲିସକୁ ବି ଆଜି ଖାତିର କରୁନାହାନ୍ତି ମାଫିଆ ମାନେ। ଆଉ ରାଜଗୋବିନ୍ଦପୁରରେ ଚୋରା ବାଲି ଯଦିଓ ଚାଲିଛି, ପୁଲିସ ମାନେ ତାଙ୍କର ଜୀବନକୁ ମାନେ ବାଜି ଲଗେଇ ଆଜି ଧରିଥିଲେ। ପୁଲିସ, ରାଜଗୋବିନ୍ଦପୁର ପୁଲିସକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମାଫିଆ ମାନେ ପୁଲିସ ଜଣକୁ ପୁରା ଆହତ କରିଛନ୍ତି। ଆଉ ମାଫିଆ ମାନଙ୍କୁ କଠୋରରୁ କଠୋର ସଜା ଦେବା ଉଚିତ ଏବଂ ତାଙ୍କ ଗାଡ଼ି ଗୁଡ଼ିକୁ ପୁରା ସିଜ୍ କରିଦେବା ଉଚିତ। ଏ ଯେ ରାତି ହେଲେ ମାନେ ମାଫିଆ ଚୋରା ବାଲି ଚୋର ମାନେ ସକ୍ରିୟ ହେଉଛନ୍ତି, ବିଭିନ୍ନ ଘାଟକୁ ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଠି ମାନେ ଏତେ ସାହସ ପାଉଛନ୍ତି କୋଉଠି ବୋଲି ଆପଣ ଭାବୁଛନ୍ତି? ମତେ ତ ଲାଗୁଛି ପୁଲିସର ମାନେ ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଯାହାଫଳରେ ଚୋରି କରିବା ପାଇଁ ସୁଯୋଗ ପାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସବୁ ବାଲି ମାନେ ଘାଟର ରୟାଲ୍ଟି ପ୍ରଦାନ କରନ୍ତୁ ସରକାର। ଆଉ ମାନେ ପୁଲିସ ମାନେ ରାଜଗୋବିନ୍ଦପୁର ଥାନାରେ ସମ୍ପୂର୍ଣ୍ଣ ମାନେ ପୁଲିସ ଆଣନ୍ତୁ, ଯାହାଫଳରେ ଚୋରି ରୋକାଯାଇପାରିବ। ନହେଲେ ଦିନ ଦ୍ୱିପହରରେ ବି ମାନେ ବାଲି ମାନେ ଚୋରି କରିବେ, କିନ୍ତୁ ମାନେ ଧରିବା ବାଲା ପୁଲିସକୁ ଡରି ବି ଧରିବ ନାହିଁ। ଆଉ ଶୁଣାଯାଉଛି ପୁଲିସକୁ ଜଗିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ଏବଂ ବିଭିନ୍ନ ଜାଗାରେ ଜଗୁଛନ୍ତି ମାଫିଆ ମାନେ ପୁଲିସକୁ, ତାପରେ ଚୋରି କରୁଛନ୍ତି। ଆଜି ମାନେ ସଂଘବଦ୍ଧ ଭାବରେ ମାଫିଆ ମାନେ ପୁଲିସକୁ ଆଟାକ୍ କଲେ। ଯଦି ପୁଲିସ, ଆମେ ଶୁଣିବା କଥା, ପୁଲିସ ଯଦି 3, ମାଫିଆ ମାନେ 15, ସେଠି ପୁଲିସ ଆବଶ୍ୟକ। ତେବେ ରାଜନୈତିକ ନେତାମାନେ ଏହି ବାଲି ଚୋରଙ୍କୁ ପ୍ରୋତ୍ସାହିତ କରିବା କେବେ ବନ୍ଦ କରିବେ, ତାହା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।